କେହି ଜଣେ ଡାକୁଥିଲା ଦୂରରୁ, ଖୁବ୍ ଦୂରରୁ ଡାକୁଥିଲା, ଆ ତ ମୋ ପାଖକୁ ଆ। ତାରି ଡାକ ଶୁଣି ମୁଁ ଫେରି ଆସିଛି ଏଇଠିକୁ, ଯେଉଁଠି ଦିନେ ସିଲଟ ପିଠିରେ ଖଡ଼ି ଛୁଆଇଁ ଲେଖିଥିଲି, ଇଏ ସେଇ ଜାଗା, ମୋ ପିଲାବେଳର ସ୍କୁଲ। ଠିକ୍ ଏଇଠୁ ହିଁ ମୁଁ ମୋ ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ଚାଲି ଶିଖିଥିଲି। ଦିନେ ଚାଲୁ ଚାଲୁ ଚାଲି ଯାଇଥିଲେ ଦୂରକୁ, ଅନେକ ଦୂରକୁ। ସେ ଏବେ ମୋତେ ଡାକି ଆଣିଛି ପାଖକୁ। ଏବେ କିଏ କେତେ ଆଗକୁ ଯାଇଛି, କିଏ କେତେ ପାଇଛି, ତାର ହିସାବ କିଏ କରୁଛି? ବଡ଼ କଥା ହେଲା, ମୁଁ ମୋ ସ୍କୁଲଠୁ କ'ଣ ପାଇଛି ଆଉ କ'ଣ ଫେରାଇବାକୁ ଆସିଛି। କୁହାଯାଏ, ଯୋଉଠି କିଛି ମିଳିଛି ତାକୁ ଠିକ୍ ସମୟରେ ଫେରାଇ ଦେବାରେ ଅଛି ବଡ଼ ପୁଣ୍ୟ। ଶିଖେଇଥିଲା ଏବେ ଡାକୁଛି ଆ। ତାର ଡାକ ଶୁଣି ମୁଁ ତ ଆସିଯାଇଛି, ଆପଣ ବି ଆସୁଛନ୍ତି ନା? ଆସନ୍ତୁ, ଏହି ମହାନ କାର୍ଯ୍ୟରେ ଯୋଗ ଦେବା। ନିଜ ସ୍କୁଲଠୁ ଯାହା ପାଇଛନ୍ତି ସେଥିରୁ କିଛି ଫେରାଇ ଦେବା। ଆସନ୍ତାକାଲିର କେହି ଜଣେ ଡାକୁଥିଲା ଦୂରରୁ, ଖୁବ୍ ଦୂରରୁ ଡାକୁଥିଲା, ଆ ତ ମୋ ପାଖକୁ ଆ। ତାରି ଡାକ ଶୁଣି ମୁଁ ଫେରି ଆସିଛି ଏଇଠିକୁ, ଯେଉଁଠି ଦିନେ ସିଲଟ ପିଠିରେ ଖଡ଼ି ଛୁଆଇଁ ଲେଖିଥିଲି, ଇଏ ସେଇ ଜାଗା, ମୋ ପିଲାବେଳର ସ୍କୁଲ। ଠିକ୍ ଏଇଠୁ ହିଁ ମୁଁ ମୋ ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ଚାଲି ଶିଖିଥିଲି। ଦିନେ ଚାଲୁ ଚାଲୁ ଚାଲି ଯାଇଥିଲେ ଦୂରକୁ, ଅନେକ ଦୂରକୁ। ସେ ଏବେ ମୋତେ ଡାକି ଆଣିଛି ପାଖକୁ। ଏବେ କିଏ କେତେ ଆଗକୁ ଯାଇଛି, କିଏ କେତେ ପାଇଛି, ତାର ହିସାବ କିଏ କରୁଛି? ବଡ଼ କଥା ହେଲା, ମୁଁ ମୋ ସ୍କୁଲଠୁ କ'ଣ ପାଇଛି ଆଉ କ'ଣ ଫେରାଇବାକୁ ଆସିଛି। କୁହାଯାଏ, ଯୋଉଠି କିଛି ମିଳିଛି ତାକୁ ଠିକ୍ ସମୟରେ ଫେରାଇ ଦେବାରେ ଅଛି ବଡ଼ ପୁଣ୍ୟ। ଶିଖେଇଥିଲା ଏବେ ଡାକୁଛି ଆ। ତାର ଡାକ ଶୁଣି ମୁଁ ତ ଆସିଯାଇଛି, ଆପଣ ବି ଆସୁଛନ୍ତି ନା? ଆସନ୍ତୁ, ଏହି ମହାନ କାର୍ଯ୍ୟରେ ଯୋଗ ଦେବା। ନିଜ ସ୍କୁଲଠୁ ଯାହା ପାଇଛନ୍ତି ସେଥିରୁ କିଛି ଫେରାଇ ଦେବା। ଆସନ୍ତାକାଲିର